ଗୋଟିଏ ଗ୍ରାମରେ ଯୁବକଟିଏ ରହୁଥିଲା। ସେ ଖରାପ ସାଙ୍ଗମାନଙ୍କ ସହ ମିଶି ନିଜକୁ ବର୍ବାଦ କରିଦେଇଥିଲା। ସେ ଥିଲା 20 ବର୍ଷ ବୟସର ଯୁବକଟିଏ। ତାର ବୟସ ତ ବଢ଼ୁଥିଲା, କିନ୍ତୁ ତାର ଶରୀର ମୋଟେ ବଢ଼ୁନଥିଲା। ଦିନ ପରେ ଦିନ ବିତି ଚାଲିଥିଲା, କିନ୍ତୁ ତାର ଅବସ୍ଥା ମଧ୍ୟ ଖରାପ ହେବାରେ ଲାଗିଥିଲା। ଯୌବନ ଅବସ୍ଥାରେ ତାର ଶରୀର ଗୋଟିଏ ବୃଦ୍ଧ ବ୍ୟକ୍ତିର ଶରୀର ଭଳି ହୋଇଗଲା। ତାର ଘର ଲୋକେ ତାର ଏହି ଅବସ୍ଥାକୁ ଦେଖି ତାର ଭବିଷ୍ୟତ ସମ୍ପର୍କରେ ଭାବି ବହୁତ ଚିନ୍ତିତ ରହୁଥିଲେ। ଆଉ ଦିନେ ପରିବାର ଲୋକେ ସେହି ଯୁବକକୁ ଗୋଟିଏ ଭଲ ଡାକ୍ତରଙ୍କ ପାଖକୁ ନେଇଗଲେ। ଡାକ୍ତର ଜଣକ ସେହି ଯୁବକର ଶରୀରରେ ପ୍ରୋଟିନ୍ ଆଉ ଭିଟାମିନ୍ର କମି ଥିବାର ବତାଇଲେ। ସେଠାରୁ କିଛି ଔଷଧ ଆଣି ବାପା ଆଉ ପୁଅ ଘରକୁ ଫେରି ଆସିଥିଲେ। ପ୍ରୋଟିନ୍ ଆଉ ଭିଟାମିନ୍ ଖାଇବା ପରେ ବି ସେହି ଯୁବକର ଶରୀରରେ କିଛି ବି ପରିବର୍ତ୍ତନ ଆସିଲା ନାହିଁ। ଆଉ ଧୀରେ ଧୀରେ ଏଇ କଥା ଗ୍ରାମ ସାରା ବ୍ୟାପିଗଲା। ତାପରେ ସେହି ଗ୍ରାମର ଗୋଟିଏ ବୃଦ୍ଧ ସେହି ଯୁବକର ଅବସ୍ଥା ଦେଖିଲେ ଆଉ ଯୁବକ ସହ କିଛି ସମୟ କଥାବାର୍ତ୍ତା ବି କଲେ। ସେହି ଯୁବକ ସହ କଥାବାର୍ତ୍ତା କରିବା ପରେ ବୃଦ୍ଧ ଜଣକ ଯୁବକର ବାପାଙ୍କୁ ଏକ ନିଛାଟିଆ ଜାଗାକୁ ନେଇ ବୁଝାଇଲେ ଆଉ କହିଲେ କି ତୁମ ପୁଅର ବୀର୍ଯ୍ୟନାଶ କରିବାର ଏଡିକ୍ସନ୍ ଲାଗିସାରିଛି, ଆଉ ଏଇ ଏଡିକ୍ସନ୍ ଦୁନିଆର ସବୁଠାରୁ ଭୟଙ୍କର ଏଡିକ୍ସନ୍ ଅଟେ। ଯଦି ସମୟ ଥାଉ ଥାଉ ଏହି ଏଡିକ୍ସନ୍ରୁ ତୁମ ପୁଅକୁ ଦୂରେଇବ ନାହିଁ, ତେବେ ତୁମେ ତୁମ ପୁଅକୁ ହରେଇ ବସିବ। ଯଦି ୟାକୁ ବଞ୍ଚାଇବାକୁ ଚାହୁଁଛ, ତେବେ ୟାକୁ ଏମିତି ଏକ ସାଧୁଙ୍କ ପାଖକୁ ନେଇଯାଅ, ଯିଏକି ଅଖଣ୍ଡ ବ୍ରହ୍ମଚାରୀ ରହିବାକୁ ସଂକଳ୍ପ ନେଇଛନ୍ତି। ସେ ହିଁ ତୁମ ପୁଅକୁ ବୁଝାଇ ପାରିବେ ଆଉ ୟାର ମନକୁ ବଦଳାଇ ପାରିବେ। ତାପରେ ସେହି ଯୁବକ ଜଣକର ବାପା ଘରକୁ ଆସିଲେ ଆଉ ସେହି ଯୁବକ ଜଣକକୁ ପଚାରିଲେ କି ପୁଅ, ତୁ ଆଜି ସତ କହ କି ତୁ ବ୍ରହ୍ମଚର୍ଯ୍ୟର ନାଶ କରୁଛୁ କି ନାହିଁ? ସେହି ଯୁବକ ଜଣକ କହିଲା କି ବାପା, ତୁମକୁ କେଉଁ ଡାକ୍ତର କହିଲା କି ମୁଁ ବ୍ରହ୍ମଚର୍ଯ୍ୟ ନାଶ କରୁଛି ବୋଲି? ବାପା ଜଣକ କହିଲେ କି ପୁଅ, ଏଇଟା କୌଣସି ଡାକ୍ତର କହିନାହିଁ, ଆମ ଗ୍ରାମର ଜଣେ ବୃଦ୍ଧ ରାମୁ କାକା କହିଲେ। ତାପରେ ଯୁବକ ଜଣକ କହିଲା, ବାପା, ତୁମେ ବି କାହା କଥାରେ ପଡ଼ିଗଲ? ତୁମେ ଯାହା କଥା କହୁଛ, ସେ ତ 90 ବର୍ଷ ବୟସର, ଆଉ ବୃଦ୍ଧ ଅବସ୍ଥାରେ ତାଙ୍କର ମୁଣ୍ଡ ଆଉ କାମ କରୁନି। ଯାହା ମନକୁ ଆସୁଛି ସେ ତାହା କହିଦେଉଛନ୍ତି। ବାପା, ତୁମେ ତାଙ୍କ କଥାରେ ମୋଟେ ବିଶ୍ୱାସ କରନି। ଏମିତି କିଛି ବି ମୋ ଭିତରେ ନାହିଁ। ଏମିତି କହି ଯୁବକ ସେଠାରୁ ନିଜ ରୁମକୁ ଚାଲିଗଲା। କିନ୍ତୁ ବାପା ଜଣକ ତା ପୁଅର କଥାକୁ ଶୁଣି ଜମା ବିଶ୍ୱାସ କରୁନଥିଲେ, କାହିଁକି ନା ଯୁବକର ଶରୀର ତାର ବ୍ରହ୍ମଚର୍ଯ୍ୟ ନାଶ କରିବାର ପ୍ରମାଣ ଦେଉଥିଲା। ବାପା ଜଣକ ପୁଣି ପୁଅର ରୁମକୁ ରିସର୍ଚ୍ଚ କଲେ। ରୁମକୁ ଯିବା ପରେ ପରେ ଗୋଟିଏ ଅଜବ ଦୁର୍ଗନ୍ଧ ଆସୁଥିଲା ଆଉ କିଛି ଅଶ୍ଳୀଳ ଜିନିଷ ଥିଲା, ଯାହାକୁ ଦେଖିବା ପରେ ବାପା ଜଣକର ହୋସ୍ ଉଡ଼ିଗଲା। ବାପା ଜଣକ ପୁଅକୁ ପଚାରିଲେ କି ପୁଅ, ଏଇ ସବୁ ଜିନିଷ କାହାର ଅଟେ? ତୋର ତ ଏପର୍ଯ୍ୟନ୍ତ ବିବାହ ବି ହୋଇନି, ତେବେ ଏତେ ଅଶ୍ଳୀଳ ଜିନିଷ କେଉଁଥିପାଇଁ? ବାପା ଜଣକର କ୍ରୋଧ ବଢ଼ି ଚାଲିଥିଲା। ପୁଅ ଜଣକ କହିଲା କି ଏଇ ସବୁ ଜିନିଷ ମୋର ଜମା ନୁହେଁ, ଏଇଟା ମୋର ସାଙ୍ଗର ଅଟେ। ବାପା ଜଣକ ବଡ଼ ପାଟିରେ କହିଲେ କି ଏଇ ସବୁ ଜିନିଷ ତୋ ସାଙ୍ଗଠାରୁ କାହିଁକି ଆଣିଛୁ? ପୁଅ ଜଣକ ବାପାଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇପାରିଲା ନାହିଁ। ତଥାପି ମଧ୍ୟ ବାପା ଜଣକ ପୁଅ ଉପରେ ହାତ ଉଠାଇଲେ ନାହିଁ ଆଉ ବୁଝାଇବାକୁ ଚେଷ୍ଟା କଲେ ଆଉ କହିଲେ, ଦେଖ ପୁଅ, ମୁଁ ଜନ୍ମ ନେଇଛି, କିନ୍ତୁ କର୍ମକୁ ସାଙ୍ଗରେ ଆଣିନି। ତୁ ଯେମିତି କାମ କରିବୁ, ତୋର ସେମିତି ଭବିଷ୍ୟତ ହେବ। ଏହି କୁ ଅଭ୍ୟାସରୁ ତୁ ଜୀବନରେ କିଛି ବି ହାସଲ କରିପାରିବୁ ନାହିଁ। ତୋର ଶରୀରରେ ହୋଇଥିବା ରୋଗକୁ ଚିହ୍ନିବାକୁ ଯାଇ ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହୋଇଗଲା। ତୁ ମୋତେ ପୁରାପୁରି ବର୍ବାଦ କରିଦେଲୁ। ତୁ ମୋତେ ଆଉ ମୋ ସ୍ୱପ୍ନକୁ ପୁରାପୁରି ବର୍ବାଦ କରିଦେଲୁ। ଏତିକି କହିବା ପରେ ବାପା ଜଣକର ଆଖିରୁ ଲୁହ ବାହାରିବାରେ ଲାଗିଲା। ବାପାର ମୁହଁକୁ ଦେଖି ପୁଅ ଜଣକ କହିଲା କି ବାପା, ମୁଁ ତୁମକୁ କଥା ଦେଉଛି କି ଯେଉଁ ପର୍ଯ୍ୟନ୍ତ ମୋର ବିବାହ ହେବନି, ସେତିକି ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟର ନାଶ କରିବି ନାହିଁ। ନିଜ ବାପାକୁ କଥା ଦେବା ପରେ ଯେମିତି ସେମିତି କରି ଗୋଟିଏ ମାସ ପର୍ଯ୍ୟନ୍ତ ହିଁ ନିଜକୁ କଣ୍ଟ୍ରୋଲ କରିପାରିଲା। ଆଉ ସେହି ଯୁବକ ଜଣକ ପୁଣି ବ୍ରହ୍ମଚର୍ଯ୍ୟ ନାଶ କରିବାରେ ଲାଗିଲା। ତାପରେ ସେହି ଗ୍ରାମକୁ ଗୋଟିଏ ସାଧୁ ଆସିଲେ, ଯିଏ ଅଖଣ୍ଡ ବ୍ରହ୍ମଚାରୀ ଥିଲେ। ଯେବେ ଏହି କଥା ବାପା ଜଣକ ପାଖକୁ ଖବର ପହଞ୍ଚିଲା, ସେ ସାଙ୍ଗେ ସାଙ୍ଗେ ସାଧୁଙ୍କ ପାଖକୁ ଯାଇ ପହଞ୍ଚିଲେ ଆଉ ନିଜ ପୁଅର ସମସ୍ୟା ବତାଇବାରେ ଲାଗିଲେ ଆଉ କହିଲେ କି ସାଧୁ ମହାଶୟ, ମୋ ପୁଅ ଗତ 7 ବର୍ଷରୁ ବ୍ରହ୍ମଚର୍ଯ୍ୟର ନାଶ କରି ଚାଲିଛି। କୃପା କରି ଆପଣ ତାକୁ ଉଚିତ ରାସ୍ତା ଦେଖାନ୍ତୁ ଆଉ ତାକୁ ବଞ୍ଚାଇ ଦିଅନ୍ତୁ। ସାଧୁ ଜଣକ କହିଲେ କି ଆପଣ ନିଜ ପୁଅକୁ କାଲି ସକାଳେ ବଗିଚାକୁ ନେଇ ଆସନ୍ତୁ ଆଉ ମୁଁ ସେଠାରେ ଉପାୟ ବତାଇବି। ଆର ଦିନ ସକାଳୁ ବାପ ଓ ପୁଅ ଯାଇ ବଗିଚାରେ ପହଞ୍ଚିଗଲେ। ସାଧୁ ମହାତ୍ମା ଜଣକ କହିଲେ, ଆସ, ଆମେ ଦୁହେଁ ବଗିଚା ଭ୍ରମଣ କରିବା। ଆଉ ଦୁହେଁ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଲେ। ଚାଲୁ ଚାଲୁ ସାଧୁ ମହାତ୍ମା ଜଣକ ଅଚାନକ ଅଟକି ଗଲେ ଆଉ ଯୁବକ ଜଣକକୁ ପଚାରିଲେ, "କ'ଣ ତୁମେ ଏହି ଛୋଟ ଗଛକୁ ଓପାଡ଼ି ପାରିବ?" ଯୁବକ ଜଣକ କହିଲେ, "ହଁ, ମୁଁ ଏଇଟା କରିପାରିବି। ଏଥିରେ କ'ଣ ବଡ଼ କଥା ଅଛି?" ଏମିତି କହି ଯୁବକ ଜଣକ ସହଜରେ ସେହି ଛୋଟ ଗଛକୁ ଓପାଡ଼ି ଦେଲା। ତଥାପି ସେମାନେ ଆଗକୁ ବଢ଼ି ଚାଲିଲେ। ଆଉ କିଛି ସମୟ ପରେ ସାଧୁ ମହାତ୍ମା ଜଣକ ଗୋଟିଏ ବଡ଼ ଗଛକୁ ଦେଖାଇ ଇସାରା ଦେଇ କହିଲେ କି, "କ'ଣ ଏଇଟାକୁ ବି ତୁମେ ଉପାଡ଼ି ପାରିବ?" ତାପରେ ଯୁବକ ଜଣକ ସାଙ୍ଗେ ସାଙ୍ଗେ ବଡ଼ ଗଛକୁ ଓପାଡ଼ିବାରେ ଲାଗିଗଲା। ଆଉ ଏଇଥର ତାକୁ ଟିକିଏ କଷ୍ଟ ଲାଗିଲା। କିଛି ସମୟ ଚେଷ୍ଟା କଲା ପରେ ଯୁବକ ତାକୁ ବି ଓପାଡ଼ି ଦେଲା। ତାପରେ ଦୁହେଁ ଆଗକୁ ବଢ଼ିବାରେ ଲାଗିଲେ। ସାଧୁ ମହାତ୍ମା ଜଣକ ଗୋଟିଏ ବିରାଟ ବୃକ୍ଷକୁ ଇସାରା ଦେଇ କହିଲେ, "କ'ଣ ତୁମେ ଏଇଟାକୁ ଓପାଡ଼ି ପାରିବ?" ଯୁବକ ଜଣକ ଓଟାରିବାକୁ ଚେଷ୍ଟା କଲା, କିନ୍ତୁ ତାହା ମୋଟେ ହଲୁ ନଥିଲା। ବହୁତ ଚେଷ୍ଟା କରିବା ପରେ ଯେବେ ଗଛ ମୋଟେ ହଲିଲା ବି ନାହିଁ, ଯୁବକ ଜଣକ କହିଲେ କି, "ଆରେ, ଏଇଟା ତ ବହୁତ ମଜବୁତ ଅଛି। ଏହାକୁ ଓପାଡ଼ିବା ଅସମ୍ଭବ ଅଟେ।" ତାପରେ ସାଧୁ ମହାତ୍ମା ଜଣକ ତାକୁ ବୁଝାଇ କହିଲେ କି, "ବେଟା, ଠିକ୍ ଏହିପରି କୁ ଅଭ୍ୟାସ ସହ ହୋଇଥାଏ। ଯେବେ ନୂଆ ନୂଆ ହୋଇଥାଏ, ସେଠାରେ ମୁକୁଳିବାକୁ ସହଜ ଲାଗେ, କିନ୍ତୁ ଯେତେବେଳେ କୁ ଅଭ୍ୟାସ ବଢ଼ିବାରେ ଲାଗେ, ବହୁତ ବଡ଼ ମୁସ୍କିଲ ହୋଇଯାଏ।" ଯୁବକ ଜଣକ ସାଧୁ ମହାତ୍ମାଙ୍କ କଥାକୁ ବୁଝିପାରିଲା ଆଉ ସେହିଦିନଠାରୁ ସେ ବ୍ରହ୍ମଚର୍ଯ୍ୟ ପାଳନ କରିବାରେ ଲାଗିଲା। ବନ୍ଧୁଗଣ, ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।